ନିଛାଟିଆ ଜାଗାରେ ଛୁଆକୁ ତଳେ ବସେଇ ଦେଇ ମା ନିଜକୁ ଶେଷ କରିବାକୁ ଯାଉଥିବା ବେଳେ ଥରେ ବି ତାକୁ ଅଟକାଇନି ମମତା। ନିଷ୍ପାପ ବର୍ଷକର କଅଁଳ ଶିଶୁ, ଦୁନିଆ କ'ଣ ବୁଝିନି ସେ। ମା ସବୁ ପାଖରେ ବସି ବିସ୍କିଟ୍ ଖାଉଛି, କିନ୍ତୁ ତା ମୁଣ୍ଡ ଉପରେ ଯେ ଦୁଃଖର ପାହାଡ଼ ଛିଣ୍ଡିଗଲାଣି ଏକଥା ଜାଣିନି ସେ। ଦୁନିଆରେ ନିଜର ବୋଲି କେବଳ ମାଆକୁ ଚିହ୍ନିଥିବା ବେଳେ ସେଇ ମା ବି ପରକରି ଆରପାରିକୁ ଚାଲିଗଲାଣି। ହେଲେ କଅଁଳ ଶିଶୁଟା କ'ଣ ବା ବୁଝିବ, ଗଛରେ ମାଆର ମୃତଦେହ ଝୁଲୁଥିବା ବେଳେ ରାତି ସାରା ତଳେ ବସି ରହିଛି ଶିଶୁଟି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ କାକୁଡ଼ିଆ ଗାଁରେ, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଲିସ ଶିଶୁକୁ ଉଦ୍ଧାର କରିଛି। ମୃତ ମହିଳା ହେଉଛନ୍ତି ଅର୍ଜୁନପଲ୍ଲି ଗ୍ରାମର ଭାଗ୍ୟଶ୍ରୀ ନାୟକ। ସକାଳୁ ସକାଳୁ ସ୍ଥାନୀୟ ଲୋକେ ଚାଷ ଜମିକୁ ଗଲାବେଳେ କିଛି ଏଭଳି ଦୃଶ୍ୟ ଦେଖି ସ୍ତବ୍ଧ ହୋଇଯାଇଥିଲେ। ଉପରେ ମା ଝୁଲୁଥିବା ବେଳେ ଗଛ ତଳେ ବର୍ଷକର ଶିଶୁଟି ବସିକି କାନ୍ଦୁଥାଏ। ଏନେଇ ସେମାନେ ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦେଇଥିଲେ ଆଉ ପୁଲିସ ପହଞ୍ଚି ଭାଗ୍ୟଶ୍ରୀଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା। ଶିଶୁଙ୍କୁ ମଧ୍ୟ ଉଦ୍ଧାର କରିଥିଲା, କିନ୍ତୁ ପରକୀୟା ପ୍ରୀତି ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଏବେ ଦେଖୁଛୁ ଆଜ୍ଞା, କାଳ ହେଇଗଲା ଆଇକିରି ମଣ୍ଡା ପଥର ଗାଈଠେ ସେଙ୍କୁରେ, ଆଉ କେମିତି ମଲା ହଜିଲା ଆମେ ଏଇଟା ଜାଣିଛୁ। ସେଇ ତିନି ଦିନ ହେଲା ଘରୁ ବାହାରିକିରି ଆସିଛି। ହଁ, ଶ୍ୱଶୁର ଘରୁ। ଏଠି ଭିତରେ କ'ଣ ଘଟଣା ହେଇଛି, ସେ ନିଜେ ମଲା କି କିଏ କିଏ ମାରିଲା, ଆଉ ଏ କଥା ଆମେ ଜାଣିନୁ। ଏମିତି ହେଲା, ସେ ପୁଅ ପିଲା ଆଣିଲା ମାରିଲା ଆଉ, ବାଲିଘାରି ପୁଅ ପିଲା ଆସି କେବେଠୁ ସମ୍ପର୍କ ରଖିଥିଲା ଆଉ, କିଏ ମୋବାଇଲରେ କଥା ହେଲେ କିଏ ଜାଣୁଛି କି, ମା ଝିଅ କଥା ବୋଲେ ମା ଜାଣିବ କି? ହେଲେ କେମିତି ନାଇଁ, ସିଏ ହତ୍ୟା କରିଛି। ଖବର ମୁତାବକ ଭାଗ୍ୟଶ୍ରୀଙ୍କ ସ୍ୱାମୀ ବାହାର ରାଜ୍ୟରେ ରହୁଥିବା ବେଳେ ତାଙ୍କର ଅନ୍ୟ ଜଣେ ପୁରୁଷଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତିନି ଦିନ ତଳେ ଭାଗ୍ୟଶ୍ରୀ ନିଜ ଛୁଆକୁ ଧରି ଶ୍ୱଶୁର ଘରୁ ନିଜର ପୁରୁଷ ବନ୍ଧୁ ସହ ପଳାଇ ଆସିଥିଲେ। ଆଜି ସକାଳେ ଗଛରୁ ଭାଗ୍ୟଶ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଭାଗ୍ୟଶ୍ରୀଙ୍କୁ ତାଙ୍କ ପୁରୁଷ ବନ୍ଧୁ ହତ୍ୟା କରିଥିବା ତାଙ୍କ ମା ଅଭିଯୋଗ ଆଣିଛନ୍ତି। ପୁଲିସ ଘଟଣାର ତଦନ୍ତ କରୁଛି। ପୋଲସରାରୁ ପିତବାସ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।